ମାନୁନାହାନ୍ତି ମମତା, ଜିଦିରେ ଅଟଳ ଦିଦି। ରାତିସାରା ନିର୍ମାଣ ହେଲା ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ। ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରେ ପୁଣି ଲାଗିଲା ସ୍ଥାୟୀ ଫଳକ। ଗୋଟିଏ ବଦଳରେ ନିର୍ମାଣ ହେଲା ଦୁଇଟି ସେଲ୍ଫି ପଏଣ୍ଟ। ଦୀଘାରେ ଜଗନ୍ନାଥ ମନ୍ଦିର ସାମ୍ନାରେ ପୁଣି ବଡ଼ ବଡ଼ ଅକ୍ଷରରେ ମରାଯାଇଛି ଜଗନ୍ନାଥ ଧାମ ପୋଷ୍ଟର। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମୋକଲର ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଲେଖାଥିଲା ବି ଜଗନ୍ନାଥ ଧାମ। ହେଲେ ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ଶବ୍ଦକୁ ହଟାଇବାକୁ ହୋଇଥିଲା ପ୍ରତିବାଦ। ଦେଖିବାକୁ ମିଳିଥିଲା ଅନେକ ବାଦ ବିବାଦ। ଏହାରି ଭିତରେ ଗତକାଲି ବିଜେପିର ଆଇଟି ସେଲ୍ ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ମମତା ଜଗନ୍ନାଥ ଧାମ ପୋଷ୍ଟର ହଟାଇଥିବା ନେଇ ପୋଷ୍ଟ କରିଥିଲେ। ହେଲେ ପ୍ରକୃତରେ ତାହା ସ୍ଥାୟୀ ନଥିଲା। କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ପଏଣ୍ଟ ଏହାକୁ ଲଗାଇଥିଲେ। ଏବେ ଦିଦି ମୁଣ୍ଡ ନୁଆଇଁ ଜଗନ୍ନାଥ ଧାମ ଉଠାଇ ନେଇଥିବା ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ଧରିଥିଲା। ହେଲେ ଗତକାଲି ରାତିରେ ପୁଣି ଥରେ ସ୍ଥାୟୀ ଭାବେ ଜଗନ୍ନାଥ ଧାମ ହୋର୍ଡିଂ ଲଗାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଗୋଟିଏ ସେଲ୍ଫି ପଏଣ୍ଟ ଲଗାଯାଇଥିବା ବେଳେ ଏବେ ବିରୋଧ ପରେ ଦୁଇଟି ସେଲ୍ଫି ପଏଣ୍ଟ ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ସରକାର। ପ୍ରଥମେ ଜଗନ୍ନାଥ ଧାମ ହୋର୍ଡିଂ ଲଗାଇବାକୁ ନେଇ ସାରା ଓଡ଼ିଶାରେ ତୀବ୍ର ପ୍ରତିବାଦ ହୋଇଥିଲେ ବି ଏହାକୁ ଖାତିର କରୁନାହାନ୍ତି ମମତା। ପୂର୍ବରୁ ଅସ୍ଥାୟୀ ହୋର୍ଡିଂ ଲାଗିଥିବା ବେଳେ ଏବେ ରାତି ଅଧିଆ ନିର୍ମାଣ ହୋଇଛି ପୁଣି ଥରେ ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ ଲଗାଇଛନ୍ତି ମମତା। ସେହିପରି ଗୋଟିଏ ଜାଗାରେ ନିର୍ମିତ ହୋଇଛି ଦୁଇଟି ସେଲ୍ଫି ପଏଣ୍ଟ। ସତରେ କି ଗର୍ବ ଅହଙ୍କାର ମମତା ବାନାର୍ଜୀଙ୍କର ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ ପରବର୍ତ୍ତୀ ସ୍ଥିତି କ'ଣ ହେବ ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱେଭ୍ ଓଡ଼ିଶା।